ପତରଟା ତଳେ ଇଏ ଦେଇଦେବ, ଆର ଗୋଟା ଯାହା ପତର ଗୋଟେ ଦେଇଦେବ ଅପରଟା, ଆଉ କଣ ତଳଟା ମେନ ହେଲା ମୋଟା ହବା ଦରକାର ହେଲା। କେମିତି କି ତୁ ଗୋଟେ ସାଇଡ୍ କୁ ଦବୁ ନା ସାଇଡ୍ କୁ ସାଇଡ୍ କୁ ସୁବଳ ପୁଷ୍ଟି ଆସିବ ନା ଆସିବ ସୁବଳ ପୁଷ୍ଟି ପିଲାକୁ ଧରିକି ଆସିବ ସୁବଳ ପୁଷ୍ଟି କ ବିହାର ନେଇ ଆସିବ ସେ କାଉଣ୍ଟରୁ ଆଣିବ ନା ହଉ ଉଠେଇକି ଆଣିବ ଟିମ୍ରୁ କ'ଣ ସେ କେତେବେଳେ ଆସିବ କେତେଟା ବାଜିଲାଣି କେତେଟା ଫୋନ ଏଇଟା କାନ୍ଦି।
ସୁଷା ଏଇ ଯୋଉ ପୋଖରୀ ପହଁରା ନୁହଁ, ଏଇ ଯୋଉ ପୋଖରୀ ପହଁରା ଏଇଟା ହେଲା ଖତରନାକ ପହଁରା, ସବୁଠୁ ଭଲ ପହଁରା ହଉଛି ନଈ ପହଁରା। ଏ ତମେ ଖୋଲ ମତେ ଶୁଣିଦିଅ ବେତାଳିଆ ଗୁଡ଼ିଆ ମୁଡ଼ିଆ କହିକି ଭଲ ଅଛୁ ତାର ଅଛି ମାୟା ଦେଖିଲୁ କି କୁଆଡ଼େ ଗଲା ମେଣ୍ଢୁକା ଖୋଲ ଏଇଟା ଖୋଲା ହେଇଗଲାଣି ଝାଡ଼ି ଦେ ଶିଶୁ ଝାଡ଼ି ଦେ ତୁ ଖାଲି ବାପା ତୋ ଫୋନ୍ ନା କ'ଣ ହଁ ହଁ ଦେ ରମ କଥା ମେଣ୍ଢୁକା କୁଆଡ଼େ ହେଲା ଦେଉଛି ନା କ'ଣ କରୁଛି ଏତେ ତା ମୁହଁରେ ଉଡ଼ି ଯାଇଛି ଅଧିକା ଉଡିବ ଖାଲି ଝାଡ଼ି ଦେ ଉପରଟା ଟେକିକି ପତ୍ରଟା ରସ ସହିତ ଖୋଲିକି ଗୋଟେ ଦେବି ପୁରା ଗୋଟେ ରହିବ ଫେଣା ହେଇଯିବ।